ପ୍ରେମଲୋକ ହୃଦୟ ନୁହେଁ ଚେହେରା ଦେଖି କରୁଛନ୍ତି, ପ୍ରେମଲୋକ ହୃଦୟ ନୁହେଁ ଚେହେରା ଦେଖି କରୁଛନ୍ତି, ଏ ଲୋକ ହୃଦୟ ପାଇଁ ନୁହେଁ ସୌନ୍ଦର୍ଯ୍ୟ ପାଇଁ ମରୁଛନ୍ତି। ହଁ ମୁଁ ଚେହେରାରୁ ଏତେ ସୁନ୍ଦର ନୁହଁ, ହଁ ମୁଁ ଚେହେରାରୁ ଏତେ ସୁନ୍ଦର ନୁହଁ, ହେଲେ ମୋ ହୃଦୟ ସଫା ଅଛି, ଏଥିପାଇଁ ମୁଁ ଖୁବ୍ କମ୍ ଲୋକଙ୍କ ପାଇଁ ବହୁତ ଖାସ୍ ଅଛି। ଅନାମିକା ଏ ଯନ୍ତ୍ରଣା ରହିଯାଉଛି କାହିଁକି, ଅନାମିକା ଏ ଯନ୍ତ୍ରଣା ରହିଯାଉଛି କାହିଁକି, ଯେଉଁ ସମୟ ବିତି ଯାଇଛି ଭୁଲି ହେଉନି କାହିଁକି, ସବୁବେଳେ ତା କଥା ମନେ ପଡ଼ୁଛି କେଜାଣି କାହିଁ, ସବୁବେଳେ ତା କଥା ମନେ ପଡ଼ୁଛି କେଜାଣି କାହିଁ, ଯେ ଦୂରେଇ ଯାଇଛି ମୋ ଠାରୁ ଏ ହୃଦୟରୁ ଯାଉନି କାହିଁକି। ହୃଦୟର ଯନ୍ତ୍ରଣାକୁ ଲୁଚାଇବା କେତେ କଷ୍ଟ ହୋଇଥାଏ, ଭାଙ୍ଗିକି ପୁଣି ହସିବା ବି କେତେ କଷ୍ଟ ହୋଇଥାଏ। ହୃଦୟର ଯନ୍ତ୍ରଣାକୁ ଲୁଚାଇବା କେତେ କଷ୍ଟ ହୋଇଥାଏ, ଭାଙ୍ଗି ଯାଇ ପୁଣି ହସିବା ବି କେତେ କଷ୍ଟ ହୋଇଥାଏ। କା ସହିତ ଦୂରକୁ ଯାଇ ଦେଖ, କା ସହିତ ଦୂରକୁ ଯାଇ ଦେଖ, ପୁଣି ଏକୁଟିଆ ଫେରିଆସ, ଜାଣିପାରିବ କେତେ କଷ୍ଟ ହୋଇଥାଏ।